ନମସ୍କାର, ନ୍ୟୁଜ୍ ଅନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତର ଗାଦିବ୍ରହ୍ମ ସେବକ ସଂଘ ତରଫରୁ ସଂଘର ସଭାପତି କେଦାର ଦଳାଇଙ୍କ ତତ୍ତ୍ୱାବଧାନରେ ଆଜି ଏରସମା ମେଡିକାଲରେ ରୋଗୀମାନଙ୍କୁ ମାସ୍କ, ସାନିଟାଇଜର, ପିଇବା ପାଣି ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି ସଂଘ ପକ୍ଷରୁ ବିଗତ ଦିନରେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ବିଭିନ୍ନ ପଞ୍ଚାୟତରେ ସଂଘ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା। ବିଶ୍ୱ କରୋନା ମହାମାରୀ ସମୟରେ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ କରୋନା ରୋଗରୁ ରକ୍ଷା କବଚ ସାଜିଥିବା ମାସ୍କ, ସାନିଟାଇଜର ଭଳି ବଣ୍ଟନ ମହତ କାର୍ଯ୍ୟକୁ ସଂଘ ପକ୍ଷରୁ କରାଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ଦାସ, ରମେଶ ମଲ୍ଲ, ରାମଚନ୍ଦ୍ର ସ୍ୱାଇଁ, ନୀଳମଣି ସ୍ୱାଇଁ, ନିକୁଞ୍ଜ ମହାନ୍ତି, ସୁଜିତ ସାହୁ, ପୁରୁଷୋତ୍ତମ ସ୍ୱାଇଁ, ଜଗନ୍ନାଥ ସେଠୀ, ସତ୍ୟବ୍ରତ ଦାସ, ଜଗନ୍ନାଥ ସେଠୀ, ଗୌରାଙ୍ଗ ଦଳାଇ, କୃଷ୍ଣ ସାହୁ ପ୍ରମୁଖ ସାମିଲ ରହି ଏରସମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଟିକା ଦେବାକୁ ଆସିଥିବା ବରିଷ୍ଠ ନାଗରିକ ଓ ସ୍ୱାସ୍ଥ୍ୟ କେନ୍ଦ୍ର ରୋଗୀମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଡାକ୍ତର ଅମିୟ କୁମାର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଆପଣ ଆଜି ଯେଉଁ କେଦାର ବାବୁଙ୍କ ଅନୁପ୍ରାଣିତରେ ଆସିକିରି ଏରସମାରେ ବାଣ୍ଟିଲେ ମାସ୍କ ହେରିକା, ତା ବିଷୟରେ କ'ଣ କହିବେ? ଲୋକମାନଙ୍କୁ କ'ଣ କହୁଛନ୍ତି? ଲୋକମାନେ ବର୍ତ୍ତମାନ ଯେଉଁ ଅବସ୍ଥା ପାଖରେ ପଡ଼ିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଖୁସି। ଦିଅନ୍ତୁ। କେଦାର ଦଳାଇ, ସଭାପତି, ଗାଦିବ୍ରହ୍ମ ସେବକ ସଂଘ। ଆପଣଙ୍କର ଏ କାର୍ଯ୍ୟକ୍ରମ କେତେ ଦିନ ହେଲା ହେଲାଣି ଆଉ ଏଇଟା କେତେ ନମ୍ବର କାର୍ଯ୍ୟକ୍ରମ ପଡ଼ିଛି? ତ ଏଇଟା କରୋନା ଷ୍ଟାର୍ଟିଂରୁ ଏକ ବର୍ଷ ହେବ ଚାଲୁଅଛି। ବର୍ତ୍ତମାନ ଆମର ବାଲିକୁଦା ବ୍ଲକରେ ପ୍ରାୟ 4 ନମ୍ବର ଜୋନ୍ ବାଲିକୁଦା ମେଡ଼ିକାଲ ସରିଯାଇଛି। ଆଉ ଆମେ ପ୍ରତି ମେଡ଼ିକାଲ ଏବେ ଫାଇନାଲ୍ କରୁଛୁ। ପ୍ରତି ମେଡ଼ିକାଲରେ ଯାଇକିରି ଆମେ ମେଡ଼ିକାଲରେ ଯାହା ଆମର ବାଣ୍ଟିବାର କଥା, ମାସ୍କ, ସାବୁନ, ସାନିଟାଇଜର, ବିସ୍କେଟ୍, ପ୍ଲସ୍ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ଏବଂ ଆମର ମାନେ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଚେତନ ହେଇନାହାନ୍ତି। କରୋନା ଯେଉଁ ଭାବରେ ମାଡ଼ି ଚାଲିଛି, ଲୋକଙ୍କୁ ସଚେତନ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। କ'ଣ କରୁଛନ୍ତି? ଆମର କରୋନା ଯେଉଁ ଦ୍ୱିତୀୟ ଲହର କରୋନା ଚାଲିଥିବା ସମୟରେ କେଦାର ଆଜ୍ଞା ଆମ ଏରିଆର ଜଣେ କରୋନା ଯୋଦ୍ଧା ଭାବରେ ପରିଚିତ। ତାଙ୍କ ଅନୁପ୍ରାଣିତରେ ଆମେ ପ୍ରାଣିତ ହୋଇ ଆମ 4 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ, ପ୍ରାୟ 10ଟା ପଞ୍ଚାୟତ ଆମେ କଭର କରିସାରିଲୁଣି। ବାଲିକୁଦା ମେଡ଼ିକାଲ, ଏବେ ଏରସମା ମେଡ଼ିକାଲ ଆସୁଛି। ଏଇ ମେଡ଼ିକାଲ ସବୁ ବାଣ୍ଟିବୁ। ଆମର ଆଗକୁ ଭବିଷ୍ୟ ଆଗକୁ ଅଛି ଯୋଜନା କି ଜଗତସିଂହପୁର ମେଡ଼ିକାଲ, ସବୁ ମେଡ଼ିକାଲରେ ବଣ୍ଟା ବଣ୍ଟି ବ୍ୟବସ୍ଥା କରିବୁ। କେଦାର ଆମ ଏରିଆରେ ଜଣେ କରୋନା ଯୋଦ୍ଧା ଭାବେ ପରିଚିତ। ନିଶ୍ଚିତ ଭାବେ ତାଙ୍କ ସହିତ ପିଲା ଅଛନ୍ତି, ସବୁ ପିଲା ତାଙ୍କ ସହିତ ମିଶିକି ଆମ ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏରସମାରୁ ପିଙ୍କୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।